ଖାଲି ଯେ ରଙ୍ଗବତୀ ବିଲୁଙ୍ଗ ନିସେ ରଙ୍ଗବତୀ ନାଁ କେ ନେଇକରି ବହୁତଟେ ଅନୁଷ୍ଠାନ ହେଇଛେ, କ୍ରିକେଟ ଆସୋସିଏସନର ନାଁ ବି ରଙ୍ଗବତୀ ହେଇଛେ ଆମେ ଶୁଣିଛୁ, ସେତେବେଳେ କେନ୍ତା ଲାଗ୍ସି ଆପଣଙ୍କୁ? ଏମିତି ତ ଟିଟିଲାଗଡ଼ରୁ କଣ୍ଟାବାଞ୍ଜିରୁ ଟିଟିଲାଗଡ଼ ଆସିବା ଟ୍ରେନ୍ ବି ରଙ୍ଗବତୀ ଟ୍ରେନ୍ ନାମରେ ନାମିଥାଏ, ସେଟା ଆସୁଛି ଆଜି ପର୍ଯ୍ୟନ୍ତ ରଙ୍ଗବତୀ ଆସୁଛି କହିଛନ୍ତି। ତାପରେ ମୋତେ ଇନଭାଇଟ୍ କରିଥିଲେ ଆପଣ ପ୍ରଜାନଗରରେ, ସେମାନେ ରଙ୍ଗବତୀ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଆସୋସିଏସନରେ ଖୋଲିଲେ, ଉଦ୍ଘାଟନ କରି କୁହାଲେ, ଆଚ୍ଛା ସେଇଟା ଗଲା। ଆମର ଗାଁରେ ଶିଶୁ ବିଦ୍ୟା ମନ୍ଦିରର ବି ପ୍ରତିଷ୍ଠାତା ପ୍ରାୟ ମୁଁ ପ୍ରାଣ ପ୍ରତିଷ୍ଠାତା, ତ ଦିନେ ମୁଁ ବୋଇଲି ପିଲାମାନଙ୍କୁ ଗୋଟେ ମେଗାଜିନ୍ ବନାଉ ବୋଇଲି, ମେଗାଜିନ୍ ଦେଖ କର୍ମା ନାଁ କାଣ ଦମା, ଯିଏ ଯେନ୍ତା ନାଁ ନେଇ ଦେଲୁ, ତ ଆମର ପିଲାମାନେ ବୋଲେ କେନ୍ସି ନାଁ ନେଇ ହେଇପାରେ, ତାର ମେଗାଜିନ୍ର ନାଁ ହିଁ ରଙ୍ଗବତୀ ହେବା ବୋଇଲେ, ବୋଲେ ନା ମୁଁ ସବୁ ରଙ୍ଗବତୀ କରିବ ବୋଲେ, ହଁ ଏଇନା ପତରଟେ ପଡ଼ିଲେ ବି ରଙ୍ଗବତୀ ହେ ଏଇ ଟାଇପ୍ର। ସେ ଆମର ଗାଁର ଏମାନେ ସେମାନେ ବହୁତ ଗର୍ବିତ ତାଙ୍କର ମନରେ, ମୋର ନୁ ବି ମୁଁ ଲେଖିଛେ କିନ୍ତୁ ମୋର ନୁ ବି ଅଧିକ ଗର୍ବିତ ସେମାନେ।